ଭାରତୀୟ ଜନତା ପାର୍ଟି ଜାଣିସାରିଲା ପରେ ସେମାନଙ୍କର ନେତାମାନେ ବିଚଳିତ ଓ ବିବ୍ରତ ହୋଇଗଲେଣି। ବିଚଳିତ ବିବ୍ରତ ହେଇକି ଅତ୍ୟନ୍ତ ନିମ୍ନ ସ୍ତରର ବିବୃତି ଦେବାରେ ପଛଉନାହାନ୍ତି। ଖଲିକୋଟ ଘଟଣାକୁ ନେଇ ଆଜି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଯାହା ବିବୃତି ଦେଇଛନ୍ତି ତାହା ଆମ ନଜରକୁ ଆସିଛି। ରାଜନୀତିରେ ଗୋଟେ ସ୍ତର ଥାଏ, ଯେଉଁ ସ୍ତରର ତଳକୁ କିଏ ଯାଆନ୍ତିନି, କିନ୍ତୁ ସିଏ ଆଜି ଯେଉଁ ସ୍ତରକୁ ଯାଇଛନ୍ତି ପୀତାମ୍ବର ଆଚାର୍ଯ୍ୟ, ଆଉ ତାଠୁ ନିମ୍ନ ସ୍ତର କିଛି ନଥିବ। ସର୍ବସାଧାରଣରେ ମନ୍ତବ୍ୟ ଦେଲାବେଳେ ଶାଳୀନତା ରକ୍ଷା କରିବା ପାଇଁ, ସଂଯମତା ରକ୍ଷା କରିବା ପାଇଁ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ହେଲେ ଲାଗୁଛି ଅଶାଳୀନ ଏବଂ ଅରୁଚିକର ମନ୍ତବ୍ୟ ଦେବାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଗୋଟେ ସଂକଳ୍ପ ନେଇଯାଇଛନ୍ତି। ସେ ଆଚାର୍ଯ୍ୟ କ'ଣ କହିଲେ? ଖଲିକୋଟ ଉଆସରେ ଏ ଷଡ଼ଯନ୍ତ୍ର ରଚନା କରାଯାଇଥିଲା। ଖଲିକୋଟ ରାଣୀ ସ୍ୱର୍ଗତ ସୁଜ୍ଞାନୀ କୁମାରୀ ଦେଓ, ଯିଏ ବର୍ତ୍ତମାନ କିଛି ଦିନ ତଳେ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଅତ୍ୟନ୍ତ ନିମ୍ନ ରୁଚିର ମନ୍ତବ୍ୟ ଦେଇଛନ୍ତି ଏବଂ ତାଙ୍କର ଉତ୍ତରାଧିକାରୀ ସିଏ ଏ ଷଡ଼ଯନ୍ତ୍ରରେ ସାମିଲ ବୋଲି କହିଛନ୍ତି। ଖଲିକୋଟବାସୀ ଜାଣିଛନ୍ତି ସୁଜ୍ଞାନୀ କୁମାରୀ ଦେଓଙ୍କ ବ୍ୟକ୍ତିତ୍ୱ କ'ଣ ଥିଲା। କେବଳ ଖଲିକୋଟବାସୀ ନୁହନ୍ତି, ସାରା ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ସ୍ୱର୍ଗତ ସୁଜ୍ଞାନୀ କୁମାରୀ ଦେଓ ରାଣୀ ସାହେବା, ଖଲିକୋଟ ରାଣୀ ସାହେବଙ୍କ ପ୍ରତି ଗୋଟେ ସମ୍ମାନ, ଅଲଗା ରକମର ସମ୍ମାନ ଥିଲା, ଅଛି ବର୍ତ୍ତମାନ ବି। କିନ୍ତୁ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଯେଉଁ ବିବୃତି ଦେଇଛନ୍ତି ତାହା ଆମକୁ ବ୍ୟଥିତ କରିଛି, ବିଶେଷ କରି ଗଞ୍ଜାମ ଜିଲ୍ଲାବାସୀ ଏବଂ ଖଲିକୋଟବାସୀଙ୍କୁ ବ୍ୟଥିତ କରିଛି ଯେ ଖଲିକୋଟ ରାଜ ଉଆସରେ ଗୋଟେ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା ବୋଲିକି ସେ ଅଭିଯୋଗ ଆଣିଛନ୍ତି। ଏହା ବାସ୍ତବିକ ନିନ୍ଦନୀୟ। କାହିଁକି ନା ଖଲିକୋଟବାସୀ ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି ଖଲିକୋଟ ରାଣୀ ସ୍ୱର୍ଗତ ସୁଜ୍ଞାନୀ କୁମାରୀ ଦେଓ ଏବଂ ସେ ଉଆସର ଗୁରୁତ୍ୱ କେତେ। ତେଣୁ ଏଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଶ୍ରୀ ଆଚାର୍ଯ୍ୟ ଜାଣି ରଖିବା ଦରକାର ଯେ ତାଙ୍କର ଗୋଟେ ନିମ୍ନ ରୁଚିର ବକ୍ତବ୍ୟ ଖଲିକୋଟବାସୀଙ୍କର ମନରେ ଆଘାତ ସୃଷ୍ଟି କରିଛି। ଏଇଭଳିଆ ଘଟଣାକୁ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି ଏବଂ ଦୋଷୀକୁ କଠୋର ଦଣ୍ଡ ଦିଆଯିବ ବୋଲି SIT ବି ଗଠନ ହେଇଛି। କିନ୍ତୁ ସେଇଥିରୁ ରାଜନୀତିରେ ରୁଟି ସେକିବା ପାଇଁ ଶ୍ରୀ ଆଚାର୍ଯ୍ୟ ଯେଉଁ ଉଦ୍ୟମ କରିଛନ୍ତି, ହୀନ ଉଦ୍ୟମ କରିଛନ୍ତି, ଅପପ୍ରୟାସ କରିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କେବଳ ଏତିକି ନୁହେଁ, ଶ୍ରୀ ଆଚାର୍ଯ୍ୟଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ଯେହେତୁ ସିଏ ଯେଉଁ ଦ୍ୱିତୀୟ ଚରଣ ନିର୍ବାଚନ ଆସନ୍ତାକାଲି ଅଛି ତାକୁ ପ୍ରଭାବିତ କରିବା ପାଇଁ ଯଦିଓ ସିଏ ଏଭଳିଆ ଗୋଟେ ହୀନ ଉଦ୍ୟମ କରିଛନ୍ତି, ଖଲିକୋଟବାସୀ ୟାର ଉଚିତ ଜବାବ ଦେବେ ଆସନ୍ତାକାଲି ଏବଂ କେବେ ହେଲେ ସୁଜ୍ଞାନୀ କୁମାରୀ ଦେଓଙ୍କ ପ୍ରତି କୌଣସି ଅପମାନ ସୂଚକ ବକ୍ତବ୍ୟ ଗ୍ରହଣୀୟ ହେବ ନାହିଁ ସେମାନଙ୍କ ପାଇଁ ଏବଂ ଏଥିରୁ କ୍ଷାନ୍ତ ରହିବେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେ ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ କୌଣସି ରାଜନୀତି ବିବାଦ ଭିତରକୁ ଆଣନ୍ତୁନି। ବିଶେଷ କରି ସିଏ ଯେତେବେଳେ ଇହଧାମ ତ୍ୟାଗ କରିଛନ୍ତି ତାଙ୍କୁ ଏବଂ ତାଙ୍କର ଉତ୍ତରାଧିକାରୀ ଏବଂ ସେ ଉଆସକୁ ନେଇକି ଏଭଳିଆ ଯେଉଁ ବକ୍ତବ୍ୟ ଦେଇଛନ୍ତି ସେଥିରୁ ସେମାନେ ସଦ୍ବୁଦ୍ଧି ପାଆନ୍ତୁ, କ୍ଷାନ୍ତ ରହନ୍ତୁ। ଧନ୍ୟବାଦ। ସେ ପୀତାମ୍ବର ଆଚାର୍ଯ୍ୟ ଆଜ୍ଞା ଅନେକ କଥା କହିଛନ୍ତି। ସେ କିଛି ସରକାରୀ ଅଫିସର ଧମକ ଚମକ ଦେଉଛନ୍ତି ବୋଲି କହୁଛନ୍ତି। ଏଇଟା ଆପଣମାନେ ଦେଖିବେ ସଦାବେଳେ ନିର୍ବାଚନରେ ହାରିଲା ବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ବକ୍ତବ୍ୟ ଦିଅନ୍ତି। ସେ ଜାଣିସାରିଲେଣି ସେମାନଙ୍କ ହାର ନିଶ୍ଚିତ, ଆଉ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ସେମାନେ ହାରିବେ ବୋଲି ଜାଣିକି ତା ପୂର୍ବରୁ ଏଭଳିଆ ବାହାନା କରୁଛନ୍ତି ଯେ ସରକାରୀ ଅଫିସର ମାନେ ଆମକୁ ଧମକ ଚମକ ଦେଉଛନ୍ତି ଆମ ଦଳର କର୍ମୀଙ୍କୁ। ଏହା ସତ୍ୟ ନୁହଁ ଏବଂ ଆସନ୍ତାକାଲି ଖଲିକୋଟବାସୀ ଏହାର ଜବାବ ଦେବେ। ଧନ୍ୟବାଦ।